ଯଦି ଆପଣ କୌଣସି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାରୀ ବିଭାଗରେ କାମ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣିକି କୌଣସି ଅଫିସର ଆପଣଙ୍କୁ ମନ ଇଚ୍ଛା ଚାକିରିରୁ ବାହାର କରିପାରିବେ ନାହିଁ। ଚେତନ ପ୍ରକାଶ ଶର୍ମା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନ। ଏହି ମାମଲାରେ ରାଜସ୍ଥାନ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଚେତନ ପ୍ରକାଶ ଶର୍ମା ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବା ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନରେ ଜଣେ ଆଉଟସୋର୍ସିଂ କର୍ମଚାରୀ ଭାବେ କାମ କରୁଥିଲେ। ଯେତେବେଳେ ଜଏଣ୍ଟ ସେକ୍ରେଟାରୀ ତାଙ୍କୁ ସିଧାସଳଖ ଚାକିରିରୁ ବାହାର କରିବାକୁ ଚିଠି ଦେଲେ, ସେତେବେଳେ କୋର୍ଟ ଏହାକୁ ବେଆଇନ ବୋଲି ଘୋଷଣା କଲେ। କୋର୍ଟ କହିଛନ୍ତି, ଆପଣଙ୍କୁ ନିଯୁକ୍ତି ଦେଇଥିବା ଆଉଟସୋର୍ସିଂ ଏଜେନ୍ସି ହିଁ ଆପଣଙ୍କର ପ୍ରକୃତ ମାଲିକ। ଯଦି କାମରେ କୌଣସି ସମସ୍ୟା ଥାଏ, ବିଭାଗ କେବଳ ଏଜେନ୍ସିକୁ ଜଣାଇ ପାରିବେ। ସରକାରୀ ବିଭାଗ ନିଜେ ଚିଠି ଲେଖି ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କୁ ବାହାର କରିବା ଆଇନଗତ ଭାବେ ସମ୍ପୂର୍ଣ୍ଣ ଭୁଲ। ନିଜ ଅଧିକାର ଜାଣନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣଙ୍କର ସବୁ ଆଉଟସୋର୍ସିଂ ବନ୍ଧୁଙ୍କ ସହ ସେୟାର କରନ୍ତୁ।